विश्व ब्रह्मांड ज्ञान रे परिपूर्ण। सृष्टिर आरंभरू अद्यापि केही ज्ञानर सीमा देखि पारि नाहंती। जो माने ज्ञान को चिन्हि पारिछंती सेमाने कहंती ज्ञान अनंत एवं असीम। तो आजिर कहानी गौतमंकर ज्ञान पिपासा को नहीं। ज्ञानर एक विराट रूप देखि केही ज्ञानी कहंती मु जाने जे मु किछि जाने नाही, अर्थात अनंत ज्ञानर तुलना रे ताहांकर ज्ञान किछि नुहे। पुणी जेउ मानकठारे ज्ञानर उदय हुए सेही माने अधिक ज्ञान लाभ करबाकू अहरह व्याकुल हुअंती। पूर्वे अनेक लोक माने पर नाम गौतम थिला। सेही गौतम नाम रे जणे ऋषि थिले। से अत्यंत ज्ञानी थिले एवं अधिक ज्ञान लाभ करबाकू अहरह तपस्या करुथिले। श्वेतकेतु नाम रे तांकर गोटिए पुत्र संतान थिला। श्वेतकेतु बाल्यकाळरू पितांक निकटरे अध्ययन करी सकल वेदरे पांडित्य लाभ कले। से अध्ययन शेष करी बहु देश भ्रमण करबाकू लागिले। श्वेतकेतु जणे विख्यात ज्ञानीकर पुत्र। से चारि वेदरे धुरंधर पंडित। ता छड़ा से बहु देश पर्यटन कले, तथापि ताहांक मनरे विनय परिवर्ते सर्वदा सामान्य अहंकार रहुतला। से भ्रमण करू करू दिने पांचाल देश रे पहुंची राजसभा उपस्थित हेले। पांचाल राजा अत्यंत ज्ञानी एवं ज्ञानप्रिय। से राजसभा श्वेतकेतु को दैवात उपस्थित देखि अत्यंत आदर कले। राजा श्वेतकेतु को चिन्हि नथिले, सुतरां से ताहांकर परिचय पचारले। अहंकारी श्वेतकेतु विनीत भावरे उत्तर न दे कहिले, आम्भे विख्यात ज्ञानी गौतमक पुत्र एवं आम्भे मध्य पितांक परि सकल विद्यारे सुपंडित। राजा श्वेतकेतुଙ୍କୁ ତାହାଙ୍କର ଉତ୍ତରରୁ ଅହଙ୍କାରୀ ବୋଲି ଜାଣିପାରି ପରୀକ୍ଷା କରିବା ପାଇଁ ଛାରେ ପଚାରିଲେ, ଆପଣ କହିପାରିବେ କି ମନୁଷ୍ୟ ମୃତ୍ୟୁ ପରେ କେଉଁ ଆଡ଼େ ଯାଏ? ସେ କହିଲେ, ତାହା ମୁଁ ଜାଣି ନାହିଁ। ରାଜା ପଚାରିଲେ, ମନୁଷ୍ୟ ଏ ପୃଥିବୀକୁ କେଉଁଠାରୁ ଆସେ? ସେ କହିଲେ, ତାହା ମଧ୍ୟ ମୁଁ ଜାଣି ନାହିଁ। ପାଞ୍ଚଳ ରାଜା ଶ୍ବେତକେତୁଙ୍କୁ ଏହିପରି ଆଉ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ, ମାତ୍ର ଶ୍ବେତକେତୁ କୌଣସି ଉତ୍ତର ଦେଇ ପାରିଲେ ନାହିଁ। ରାଜା କହିଲେ, ତାହାହେଲେ ତୁମ୍ଭେ କି ଜ୍ଞାନ ପାଇଅଛ ଏବଂ ତୁମ୍ଭ ପିତା ତୁମ୍ଭକୁ କି ଶିକ୍ଷା ଦେଇ ଅଛନ୍ତି? ଏଥିରେ ଶ୍ବେତକେତୁକୁ ଅତ୍ୟନ୍ତ ଦୁଃଖିତ ଏବଂ ଲଜ୍ଜିତ ହୋଇ ସ୍ୱଦେଶକୁ ଫେରି ଆସିଲେ। ସେ ନିଜ ଗୃହରେ ପହଞ୍ଚିବା ମାତ୍ରକେ ଅନ୍ୟ କୌଣସି କାର୍ଯ୍ୟ ନ କରି ହଠାତ୍ ପିତାଙ୍କ ନିକଟରେ ଉପସ୍ଥିତ ହୋଇ କହିଲେ, ବାପା, ଆପଣ ମୋତେ କି ଶିକ୍ଷା ଦେଇଛନ୍ତି? ପାଞ୍ଚଳ ରାଜା ରାଜସଭାରେ ମୋତେ ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ, ମୁଁ ସେଥି ମଧ୍ୟରୁ ଗୋଟିକର ସୁଦ୍ଧା ଉତ୍ତର ଦେଇ ପାରିଲି ନାହିଁ। ଫଳରେ ଲଜ୍ଜିତ ହୋଇ ସଭା ଛାଡ଼ି ପଳାଇ ଆସିବାକୁ ବାଧ୍ୟ ହେଲି। ଗୌତମ ପୁତ୍ରକୁ କହିଲେ, ରାଜା, ତୋତେ ଯେଉଁ ସବୁ ପ୍ରଶ୍ନ ପଚାରିଲେ ସେ ସବୁ ମୋତେ ଗୋଟି ଗୋଟି କରି କହ। ପିତାଙ୍କ ଆଦେଶରେ ଶ୍ବେତକେତୁ ସେ ସମସ୍ତ କହିଲେ, କିନ୍ତୁ ଗୌତମ ବହୁ ଚିନ୍ତା କରି ମଧ୍ୟ କୌଣସି ପ୍ରଶ୍ନର ସମାଧାନ କରିପାରିଲେ ନାହିଁ। ସେ କହିଲେ, ବତ୍ସ, ଦେଖୁଛୁ ତ ଏସବୁ ପ୍ରଶ୍ନର ଉତ୍ତର ମୋ ପକ୍ଷରେ ମଧ୍ୟ ଅସମ୍ଭବ ହେଉଛି। ମୁଁ ଏହା ସବୁ ଜାଣିଥିଲେ ତୋତେ ଅବଶ୍ୟ ଶିକ୍ଷା ଦେଇଥାନ୍ତି। ଗୌତମ ଋଷି ପୁଣି କହିଲେ, କେହି କେବେ ଜୀବନବ୍ୟାପୀ ପରିଶ୍ରମ କରି ସୁଦ୍ଧା ଶିକ୍ଷା ସମାପ୍ତ କରିପାରି ନାହିଁ। ସ୍ତ୍ରୀ, ବାଳକ, ଯୁବକ, ବୃଦ୍ଧ ସମସ୍ତେ ସର୍ବଦା ଶିକ୍ଷା ପାଇଁ ବ୍ୟସ୍ତ। ଶୈଶବ ଏବଂ ଯୌବନ ଶିକ୍ଷା ଲାଭର ପ୍ରଶସ୍ତ ସମୟ। ବାର୍ଦ୍ଧକ୍ୟରେ ଇନ୍ଦ୍ରିୟମାନେ ଦୁର୍ବଳ ହୋଇ ପଡ଼ନ୍ତି ଏବଂ ସକଳ ପ୍ରକାରର ଶକ୍ତିର ମଧ୍ୟ ହ୍ରାସ ଘଟିଥାଏ। ସୁତରାଂ ସେତେବେଳେ ଶିକ୍ଷା ସହଜ ହୁଏ ନାହିଁ। କିନ୍ତୁ ବୃଦ୍ଧମାନେ ବାଳକ ଏବଂ ଯୁବକମାନଙ୍କ ଅପେକ୍ଷା ଜ୍ଞାନର ମହତ୍ତ୍ୱ ଅଧିକ ଜାଣିଥାନ୍ତି। ସେମାନଙ୍କର ଜ୍ଞାନ ଲାଭ ନିମନ୍ତେ ପ୍ରବଳ ପିପାସା ହୋଇଥାଏ। ଗୌତମ ଋଷି ବୃଦ୍ଧ ଏବଂ ଜ୍ଞାନୀ। ସେ ଜ୍ଞାନର ମହତ୍ତ୍ୱ ବୁଝିଛନ୍ତି। ସୁତରାଂ ସେ ପୁଅଠାରୁ ପାଞ୍ଚଳ ରାଜାଙ୍କର ଅଗାଧ ଜ୍ଞାନର ପରିଚୟ ପାଇ ତାହାଙ୍କଠାରୁ ଜ୍ଞାନ ଲାଭ କରିବା ନିମନ୍ତେ ପାଞ୍ଚଳ ଯାତ୍ରା କଲେ। ପାଞ୍ଚଳ ରାଜା ରାଜସଭାରେ ବୃଦ୍ଧ ଜ୍ଞାନୀ ମହର୍ଷି ଗୌତମଙ୍କ ଉପସ୍ଥିତି ଦେଖି ଅତ୍ୟନ୍ତ ଆଦର ଏବଂ ସମ୍ମାନ କଲେ। ସେ ଗୌତମଙ୍କର ଆଗମନର କାରଣ ଜାଣି ନଥିଲେ। କାଳେ ତାହାଙ୍କର ଧନର ପ୍ରୟୋଜନ ଥିବ, ଏହି ଅନୁମାନରେ ରାଜା ଗୌତମ ଋଷିଙ୍କୁ ଜଣାଇଲେ, ଆପଣଙ୍କର ଯେତେ ଧନର ପ୍ରୟୋଜନ ଥାଏ ତେବେ ପ୍ରକାଶ କଲେ ମୁଁ ତାହା ଦେବାକୁ ପ୍ରସ୍ତୁତ ହେବି। ଗୌତମ ଋଷି କହିଲେ, ମୁଁ ଧନରତ୍ନ ନେବା ଉଦ୍ଦେଶ୍ୟରେ ଆପଣଙ୍କ ନିକଟକୁ ଆସିନାହିଁ। ଆପଣ ମୋହର ପୁତ୍ର ଶ୍ବେତକେତୁକୁ ଯେଉଁ 5 ଗୋଟି ପ୍ରଶ୍ନ କରିଥିଲେ, ମୁଁ ସେଗୁଡ଼ିକ ଜାଣେ ନାହିଁ। ମୋର ଗୁରୁଦେବ ମଧ୍ୟ ମୋତେ ସେ ସବୁ ବିଷୟରେ ଶିକ୍ଷା ଦେଇ ନଥିଲେ।
ସେହି ଜ୍ଞାନ ଲାଭ କରିବା ଆଶାରେ ମୁଁ ଆପଣଙ୍କ ନିକଟକୁ ଆସିଅଛି। ଆପଣ ଦୟାକରି ସେ ବିଷୟରେ ଉପଦେଶ ଦେଲେ ମୋର ଶ୍ରମ ସାର୍ଥକ ହେବ। ରାଜା ଅତି ବୃଦ୍ଧ ଗୌତମଙ୍କର ପ୍ରବଳ ଜ୍ଞାନ ପିପାସା ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ କହିଲେ, ମହର୍ଷି, ସେହି ସବୁ ଜ୍ଞାନ ଲାଭ କରିବାକୁ ହେଲେ ଆପଣଙ୍କୁ ଏଠାରେ ରହି କିଛି ଦିନ ତପସ୍ୟା କରିବାକୁ ହେବ। ଗୌତମ ରାଜାଙ୍କର ପରାମର୍ଶ ଅନୁସାରେ କିଛି ଦିନ ତପସ୍ୟା କରିବା ପରେ ଜ୍ଞାନ ଲାଭ କରି ନିଜ ଗୃହକୁ ଫେରି ଆସିଲେ। ତ ଆମେ ଏଇ କାହାଣୀରୁ କଣ ଶିଖିଲେ? ଏ କାହାଣୀରୁ ଆମେ ଏହା ଶିଖିଲେ, ଜ୍ଞାନ କେତେ ଅନନ୍ତ ଆଉ କେତେ ଅସୀମ। ଜ୍ଞାନ ଅର୍ଜନ କରିବାକୁ ହେଲେ ତପସ୍ୟା କରିବାକୁ ପଡେ, ଅର୍ଥାତ୍ ଆମକୁ କଠିନ ସାଧନା କରିବାକୁ ପଡେ। ଯେଉଁ କର୍ମରେ ଲାଗିଥାନ୍ତି ସେଇ ଜିନିଷଟାକୁ ବୁଝିବା ପାଇଁ ଆମକୁ ସେତିକି ଫୋକସ ରହିବାକୁ ପଡେ, ସେଇ ବିଷୟରେ ସେତିକି ଭିତରକୁ ଯିବାକୁ ପଡେ। ଆଉ ଆମେ କେବେ ବି ଭାବିବା ନାହିଁ କି ସେ ଯେତିକି ଆମେ ରିସର୍ଚ୍ଚ କଲେ ସେଇଠି ହିଁ ଜିନିଷଟା ସରିଗଲା। ଯୋଉଠି ଆମେ ଭାବନ୍ତି ସରିଗଲା, ସେଇଠୁ ଗୋଟେ ନୂଆ ଜିନିଷ ମଧ୍ୟ ଆରମ୍ଭ ହବାର ସଂକେତ ଥାଏ। ଆମ ଚେଷ୍ଟା କାହାଣୀ ଯଦି ଭଲ ଲାଗୁଛି ତାହେଲେ କଣ କରିବେ ଜାଣିଛନ୍ତି ତ? ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ ରଖିବେ। ଆଉ ତା ସହିତ ଭିଡିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ଭିଡିଓ ସେୟାର କରିବେ। ଆମେ ଆପଣମାନଙ୍କ ପାଇଁ ଏମିତି କାହାଣୀ ନେଇକି ଆସୁଥିବୁ। ତାହେଲେ ରହୁଛି, ଆସନ୍ତା କାହାଣୀ ନେଇକି ଆସିବୁ। ନମସ୍କାର।